ସାଇବର ସିକ୍ୟୁରିଟି କ୍ୟାମ୍ପେନିଂ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଏ ପର୍ଯ୍ୟନ୍ତ ସାଇବର କ୍ରାଇମ୍ ଯେତିକ ବି ହେଇଛି କୌଣସି କ୍ରିମିନାଲ ଧରା ପଡ଼ିପାରିନାହାନ୍ତି। ମାନେ ସବୁ ଡାଳ ଧରା ପଡ଼ୁଛନ୍ତି, ମୂଳ ଏପର୍ଯ୍ୟନ୍ତ ଧରା ପଡ଼ୁନାହାନ୍ତି। ମାନେ ଏତେ କୋଟି କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ ହେବ ସାଇବର କ୍ୟାମ୍ପେନିଂ ପାଇଁ, ସାଇବର ପ୍ରୋଟେକ୍ସନ୍ ପାଇଁ, ଏତେ ପୋଲିସ ରହିବେ, ଏତେ କୋଟି କୋଟି ଟଙ୍କାର ସିଷ୍ଟମ୍ ରହିବ, ପୋଲିସ ଏତେ ଦରମା ନେବେ, ତଥାପି ମଧ୍ୟ ସାଇବର କ୍ରାଇମ୍କୁ ରୁଟ୍ରୁ କେହି ମଧ୍ୟ ଧରିପାରୁନାହାନ୍ତି। ଅସୁବିଧା ରହୁଛି କୌଣସି ଟ୍ରେନିଂରେ ନା ଦରମା ପାଇବାରେ, କେଉଁଥିରେ ଅସୁବିଧା ରହୁଛି। କିନ୍ତୁ ପଞ୍ଚମ ଶ୍ରେଣୀ ଫେଲ୍ ଲୋକମାନଙ୍କୁ ଉପରେ ବସେ ଯେ ମୂଳ କାରଣ ହେଲା ସେମାନେ। ଯଦି ବର୍ତ୍ତମାନ ସମୟରେ କୌଣସି MP କିମ୍ବା MLAର ଆକାଉଣ୍ଟ ଫ୍ରିଜ୍ ହେଇଯିବ ତ ସଙ୍ଗେ ସଙ୍ଗେ ଦିନେ 2 ଦିନ ଭିତରେ ତା ଆକାଉଣ୍ଟ ଅନଫ୍ରିଜ୍ କରାଯିବ ଏବଂ ତା ସହିତ ଟୋଟାଲ୍ ସାଇବର ଡିପାର୍ଟମେଣ୍ଟ ତା ପଛରେ ଲାଗିଯିବେ ଯେ ତା'ର ସାଇବର ଫ୍ରଡ଼୍ ହେଲା କେମିତି। କିନ୍ତୁ ଜଣେ ଯଦି ସାଧାରଣ ଲୋକ ତା'ର ଆକାଉଣ୍ଟ ଫ୍ରିଜ୍ ହେଇଛି ତ ଅନଫ୍ରିଜ୍ କରିବା ପାଇଁ ମିନିମମ୍ 6 ମାସ 3 ମାସ କିମ୍ବା 1 ବର୍ଷ ଲାଗିଯାଉଛି। ବର୍ତ୍ତମାନ 4ଟା ଆକାଉଣ୍ଟ ଫ୍ରିଜ୍ ହେଇଛି, ବିନା କାରଣରେ ମୋର ଫ୍ରିଜ୍ ହେଇଛି, କିନ୍ତୁ ବ୍ୟାଙ୍କକୁ ଯାଇଥିଲି, ସେ ବ୍ୟାଙ୍କରୁ ମୋତେ କିଛି ଆନ୍ସର୍ ଆସୁନି, ସାଇବର ଡିପାର୍ଟମେଣ୍ଟରୁ ମୋତେ କୌଣସି ଆନ୍ସର୍ ଆସୁନି। ଯଦି ମୁଁ ନିଜେ ସାଇବର ଆୱାରନେସ୍ ପ୍ରମୋଟର ଥାଇକି ମଧ୍ୟ ମୋର ଆକାଉଣ୍ଟ ଅନଫ୍ରିଜ୍ ହେଇପାରୁନି 9 ମାସ ହେଇକି, ସାଧାରଣ ଲୋକମାନେ କ'ଣ ତାଙ୍କର ଅନଫ୍ରିଜ୍ ହେଇପାରିବ। ସେଥିପାଇଁ ହୁଏତ ଫୋନ୍ପେ, ଗୁଗୁଲ୍ ପେ ଏବଂ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଏବଂ UPI ଏସବୁ ଫ୍ରଡ଼୍ ଅଟେ। ତେଣୁକରି ସରକାରଙ୍କୁ UPI ଡିପାର୍ଟମେଣ୍ଟକୁ ବନ୍ଦ କରିଦେବା ଆବଶ୍ୟକତା ଅଟେ, କାରଣ UPIକୁ ଖୋଲିଦେବା ନୁହଁ, UPIକୁ ଭଲ ଭାବେ ଚଲାଇବା ହେଉଛି ସରକାରଙ୍କ ଏକ ବଡ଼ ଦାୟିତ୍ୱ ଅଟେ, ଯାହାକି ସେ ନିଜେ ସେ ଦାୟିତ୍ୱ ଠିକ୍ ଭାବେ ତୁଲେଇ ପାରୁନାହାନ୍ତି।